ବୋଲି କହିକି ଆଜି ପକୋଡ଼ା ଛଣା ହେଉଛି। ବସିବେ ଚାଲିଛି। ଚିକେନ ଟିକେ ଦେଖାଇଛି। ଚିକେନ ଆଉ ଟିକେ ପରେ ଏତିକି ହବ। ହଁ ହବ। ତାର ପେଷ୍ଟ କାଟିବା। ଚିକେନ ମସଲା ପେଷ୍ଟ এটা চিকেন নেই ପକୋଡ଼ା ଛଣା ହେଇଛି। ପକୋଡ଼ା ଛଣା ହେଇଛି। ଛଣା ହେଇଛି। ଆଉ ଟିକେ ପରେ ପାଙ୍ଗା ଭାଇନା ରାନ୍ଧିବ ଏଇଟା। এটা ମସଲା କରିକି ମାମୁଁ ଆସିବେ ବୋଲି କହିକି ଆଜି ପକୋଡ଼ା ଛଣା ହେଉଛି। ଆଜି ଆଜି କ'ଣ ପାର୍ଟି ଅଛି? ବଣଭୋଜି ବଣର ସିନା ଭୋଜି କରିବେ ସେଟାକୁ କୁହନ୍ତି ବଣଭୋଜି। ଆଉ ସେ କୋଉ ଭାଇନା? ହଁ ଏଇ ଭାଇନା ହଁ ହଁ ହଉ ଆଉ ମଦ କୁଆଡ଼େ ଅଛି ଟିକେ ଦେଖେଇବି। ଆଉ ପାର୍ଟି ମଦର ସିନା ପାର୍ଟି ଅବଶ୍ୟ ମଦ ଆଉ ଟିକେ ଚଣାଚଣି ସରିଲା ପରେ ମଦ ଭାଇନା ମଗାଇଛନ୍ତି ଆସିନାହିଁ। ହଁ ଯାଇଛନ୍ତି ସେ ଅଟୋବାଲା ଆସିବ ଭାଇନା ତାଙ୍କୁ ଫୋନ୍ କରିଛନ୍ତି। ରନ୍ଧାରନ୍ଧି କଲେ ଗୋଟେ କୁଆଡ଼େ ଗୋଟେ ମଗାଇଛି। କୁଆଡ଼େ କ'ଣ ହବ ସେଟା ଲିଟର କ'ଣ? ବ୍ଲାକ୍ ବିୟର୍। ହଁ ବ୍ଲାକ୍ ବିୟର୍। କରାଯିବ। ହ୍ୟାଲୋ ଭାଇନା ତମର ସରିଲା କି ନାହିଁ? ମୋର ସରିନି ଆଉ ଟିକେ ପକାଇଛି। ନାଇଁ ମୁଁ ସେଇଟା ପାଇଁ କମ୍ ପକାଇକି ଚିଲି ପକୋଡ଼ା ବନେଇଛି। ଚିଲି ଚିକେନ ବନେଇବ। ଚିଲି ଚିକେନ ଚିଲି ଟମାଟୋରେ ଚିଲି ସସ୍ କରିବା। ମସଲା ଗୁଣ୍ଡ ରଖି ଅଦା ପେଷ୍ଟ ଟିକେ ରଖିବି। ଏଇଟା ଏତେ ଲାଗ କାହିଁ କରୁଛନ୍ତି? ପେଷ୍ଟ ହେଇଛି ପୁରା ପେଷ୍ଟ ଆଣିଲେ ପକାଇଲିନି କି ଟିକେ ପରି ଅଛି। ପେଷ୍ଟ ଆଣିଲେ ପକାଇଲି ପ୍ରାୟ ଆଣିଥିଲି। ପେଷ୍ଟ ରଖିକି ପେଷ୍ଟ ଭରଲା ଟିକେ ପେଷ୍ଟ କ'ଣ ହେଲା କୁଆଡ଼େ ଏତେ ଚିକେନ ପାଇଁ 2 କିଲୋ ଚିକେନ 2 କିଲୋ ଚିକେନ ଅଛି ଆଉ ପେଷ୍ଟ ହବ ନାହିଁ। ସେଥିଲାଗି ଅଦା ରସୁଣ ଚାଲିଛି। ଅଦା ରସୁଣ ଫୁଟା ଚାଲିଛି। ହଁ ଅଦା ରସୁଣ ଫୁଟା ଚାଲିଛି। ହଁ ଆଉ ଭାଇନା ମାନେ ଆସିଲେ ଏବେ ରୋଷେଇ କରିବେ। କେଉଁ ଭାଇନା ରୋଷେଇ କରିବେ?
ରୋଷେଇ କରିବା ପାଇଁ ଅଲଗା ଅଛନ୍ତି ଜଣେ? ହଁ ହଁ ଆମର ଭଣ୍ଡାରୀ ଭାଇ ଅଛି ଭଣ୍ଡା କେର। ହଁ ଭଣ୍ଡା କେର ଭଣ୍ଡାରୀ ଭାଇନା। ହଁ ହଉ ଆଉ। ଖାଲି ଗେଟୁଛି ଏଟା କିଛି କାମ ହଉନାହିଁ ହେମଦସ୍ତା ଏଟା ହଁ ହେମଦସ୍ତା ସେଇଟା ଆମ ଦସ୍ତା। ହେମଦସ୍ତା ଗ୍ରାଇଣ୍ଡର ନାହିଁ ନା ହଁ ହଁ କଣ କରାଯିବ ଆଉ। ପଇସା ପତ୍ର ନାହିଁ କାମ ବନ୍ଦ ହେଇଛି କହୁନୁ ଗ୍ରାଇଣ୍ଡର ନହେଲେ ଆଣିଥାନ୍ତୁ କହ। ଆଉ ରେଟ୍ ବାହାରକୁ ଗଲାଣି। ଆଇର ବାକି ରୁମ୍କୁ ଗଲେ ଦେଖେଇବା ଆହୁରି ଆଉ। ହଁ ଆଇର ବାକି ରୁମ୍କୁ ଗଲେ ଦେଖାହବ ଆଉ ଓହୋ ସେତିକି। ରୁମ୍ରେ ଆଉ ପାର୍ଟି ଅଛି ନା? ହଁ ଆଇର ବଳକା ରୁମ୍ରେ ଦେଖାହବ ଆଉ। ହଁ ସାଙ୍ଗ ଭାଇନା କହ।